ଆପଣ ମାନଙ୍କ ପାଖରେ କହି ରଖିବା ପାଇଁ ଚାହୁଁଛୁ, ଆଜି ଯେଉଁ ପ୍ରତିବାଦ ସଭା ହେଇଛି, ଏ ପ୍ରତିବାଦ ସଭା କରିବାର ଉଦ୍ଦେଶ୍ୟ ହେଉଛି ଯେ ରିଫାଇନାରୀରେ ଆମମାନଙ୍କର ଯେଉଁ ଭିଟାମାଟି ଯାଇଛି, ସ୍ଥାନୀୟ ଯୁବକମାନଙ୍କର ଯେଉଁ ବାପାମାନଙ୍କର ଭିଟାମାଟି ଯାଇଛି, ଭିଟାମାଟିକୁ ମଗିଲା ପରେ ସେମାନଙ୍କର ଯେଉଁ ଆଶା ଭରସା ଥିଲା ଆମ ପିଲାମାନେ ନିଯୁକ୍ତି ପାଇବେ, କିନ୍ତୁ ବାସ୍ତବରେ ଆଜି ଶିଳ୍ପ ଛିଡ଼ା ହୋଇସାରିଲା ପରେ ଆମ ଲୋକ ସୁଯୋଗ ପାଉନାହିଁ ଚାକିରି କରିବା ପାଇଁ, ବା ଯେତେ ଲୋକ ଚାକିରି କରିଛନ୍ତି ସେ ଲୋକଙ୍କୁ ସେଟେଲମେଣ୍ଟ ରିଫାଇନାରୀ ସେକ୍ଟର କରୁନାହିଁ। ଅନ୍ୟପଟରେ ଯେଉଁ ଯୁବକମାନେ ପ୍ରୋଜେକ୍ଟରେ କାମ କରୁଛନ୍ତି, ପ୍ରୋଜେକ୍ଟରେ କାମ କଲାବେଳେ କଣ୍ଟ୍ରାକ୍ଟରମାନେ ସେମାନଙ୍କୁ ଠକୁଛନ୍ତି, କାମ କରିସାରିଲା ପରେ ସେମାନଙ୍କୁ କାନ୍ଦି ବୋବି ଘରକୁ ଯାଉଛନ୍ତି। ଏବଂ ତା ସହିତ ଆମେ ଦାବି ରଖିଛୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା, ଯେପର୍ଯ୍ୟନ୍ତ ରିଫାଇନାରୀ ସେକ୍ଟର ସର୍ବନିମ୍ନ ମଜୁରୀ 26,000 ଟଙ୍କା ଘୋଷଣା ନ କରିଛି ଅନ୍ସ୍କିଲ୍ କ୍ଷେତ୍ରରେ, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ହେବ। ଯଦି IOCL ମ୍ୟାନେଜମେଣ୍ଟ ଆଜି ପ୍ରତିବାଦ ସଭାକୁ ତା'ର ଗୁରୁତ୍ୱ ନ ବୁଝେ, ଆଗାମୀ ଦିନରେ ଯେଉଁ ଝଡ଼ ତିଆରି ହେବ, ଯେଉଁ ଆନ୍ଦୋଳନ ତିଆରି ହେବ ରିଫାଇନାରୀ ସେକ୍ଟର, ଅତୀତରେ ଆପଣମାନେ ଦେଖିଛନ୍ତି ଯେଉଁ ଆନ୍ଦୋଳନ ଦୁର୍ବଳ ଆନ୍ଦୋଳନ ଆମେ କରିଛୁ, ପୁଣି AITC ରାଜରାସ୍ତାକୁ ଆଜି ଓହ୍ଲାଇଛି, ଅଏଲ୍ ରିଫାଇନାରୀ ଫାଟକୁ ଓହ୍ଲାଇଛି। ଫାଟକ ସମ୍ମୁଖରେ ଆଜି ଆମେ ଘୋଷଣା କରିବା ପାଇଁ ଚାହୁଁଛୁ ଯେ ତୁରନ୍ତ ଯଦି ଆମର ଦାବି ପୂରଣ ନ ହୁଏ ତାହେଲେ IOCL କୁ ସମ୍ପୂର୍ଣ୍ଣ ଅଚଳ କରିବା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ।